चलो धीरे धीरे टेक अबे धीरे धीरे टेक ତାଙ୍କେ ସିଏ କରୁଛି ଇଏ ମୋଡୁଛି ମୁଁ ଟେକୁଛି ତମକୁ କିଛି ପଚାରୁନି ପଚାରୁନି ତାଙ୍କୁ ମୁଁ ଏକ୍ସରସାଇଜ କରୁଥିଲି ତ ଘଣ୍ଟେ ହେଲା ଗଳା ଫଟିକି ଏଇଟା କୁଛି ଉତ୍ତର ନଦୀ କି ଖୋଲା ହସ ହସୁଛୁ ଦେଖି ହାତ ଦେଖି ଏରେ ଗୋଚି ତାରେ ତୁ ସେଠି ଗଳା ପଟଉଥିଲୁ ତୋ ଚାକର ଏଠି ନଳା ପଟଉଛି ଜିଜୁ ପୁରା କଥାଟା ନ ଶୁଣି ମଝିରେ କାଇଁ ଛଣ୍ଡ ପୁରଉଛ କହିଲ ପୁରା ନା ତ୍ରିପୁରା କହିବୁ ନା ତ୍ରିପୁରା କହିବୁ ଆରେ ଇଆଡ଼ ନା ସେ ତ ଖାଇକିରି ଗୁଦୁଲ ଗାଦୁଲ ହେଇଛି ନିଜକୁ ଝଡ଼ୁଛି ଛାତ ଉପରେ ଆସିକି ତୁ ଏଠି କଣ କରୁଥିଲୁ ତାକୁ ସାଥ ଦଉଥିଲୁ କେବେ ବି ଗୋଟେ ଲାଇନରେ କଥାବାର୍ତ୍ତା କଲେନି ନା ସବୁବେଳେ ବେତାଳିଆ କଥାବାର୍ତ୍ତା ନା ହେଡ଼େ ଜିଜୁ ତମେ ଏମିତି ଫଟ ଫଟ ହଉଛ କ'ଣ ବା ଆଗ ଟିକେ ଶୁଣୁ ନ ମୁଁ ଏକ୍ସରସାଇଜ କରୁଥିଲି ଚକରା ମୋତେ ଗାଇଡ କରୁଥିଲା ମୋ ବିଦ୍ୟାର ସତ କଥା ସେଇ ସମୟରେ ଦଣ୍ଡ ଭାଇନ ଆସିଗଲେ ନିଶ୍ଚିତଟି ଏକ୍ସରସାଇଜ କରୁଛି ତୁ ଏଠି କ'ଣ କରୁଥିଲୁ ଆରେ ତାଙ୍କେ ମୁଁ ଜଗିଥିଲି ଏ କାଳେ କୋଉଠି ଛାତ ଉପରେ କୋଉଠି କିଏ ବାଲକୋନିରେ ଠିଆ ହେଇକି ଲାଇନ ମାରିବ ଟୋକା ବଦମାସ କରିବ ସେଥିପାଇଁ ମୁଁ ମାନେ ଏମିତି ଗାର୍ଡିଆନ୍ସ ହିସାବରେ ତାକୁ ଗାଇଡ କରୁଥିଲି ଆରେ ତୁ ଜଗିବା ଲୋକ ନୁଗୁଡ଼ା ଗୁଣ୍ଡିକାର ତୁ ପା ହଡ଼ପ କରିଦେବା ଲୋକ ମୋତେ ଭୋକ ବୁଲୁଛୁ ତୁ ଛେନା ଗୋଡ଼ଟା ଜାଣିଛୁ ବାକୁଡ଼ା ଏରେ ଏଠି ଯୋଉ ମିସ୍ତ୍ରି ଯୋଉ ତାଙ୍କର ଯୋଉ ଛାତିଟା ମୋଡ଼ି ହେଇଗଲା ମୁଁ ତାଙ୍କେ ଛାତିଟାକୁ ଦୌଡ଼ୁଥିଲି ଗୋଡ଼ଟା ମୋଡ଼ି ହେଇଗଲା ସେ ଗୋଡ଼ଟାକୁ ମୁଁ ସିଧା କରିକି ତାକୁ ମସ ମସ କରିକି ଠିକ ସେ କହ ତୁ କୋଉ କୋଉ ଜାଗା ହାତ ମାରିଛୁ ମାରିଛି ସଫିସିଏଣ୍ଟ ମାରିଛି ସଫିସିଏଣ୍ଟ ଆମେ ଜାଗା ଉପରେ ହାତ ମାରିଛି ଜାଗା ତଳକୁ ହାତ ମାରିଛି ଜାଗା ସାଇଡ଼କୁ ହାତ ମାରିଛି ଆଉ ଜାଗା ଉପରେ କୋଉ ଜାଗା ଯୋଉ ଜାଗାରେ ମାଡ଼ ହେଇଛି ଠିକ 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 ହେଇଟି ଭାଇନା ତମେ ଦି ଜଣ ସେପଟେ କ'ଣ କରୁଛ ଯେ ଗୋଡ଼ ବିନ୍ଧିକି ଫଟେଇଲା ଇଆଡ଼େ ଯାଉଛି ଯାଉଛି ଗୋଟେ ମିନିଟ୍ ଦେଖିଲୁ କାହାକୁ କ'ଣ ଡାକିଲା ଭାଇନା ବୋଲି ଡାକିଲା ନାହିଁ କାହାକୁ ଡାକିଲା ମୋତେ ଡାକିଲା ତୋତେ ଡାକିଲା ତୋତେ ଶାଳିକାର ତୋର ନ ମୋର ମୋତେ କ୍ଲିନ୍ ପାଇଁ ଡାକିଲା ଆମ ଦୁଇ ଜଣଙ୍କର ଇଣ୍ଟରନାଲ୍ କନେକ୍ସନ୍ ସେମିତି ଅଛି ବୋଲି ଡାକିଲା କଷ୍ଟ ହେଉଛି କିଛି ହବନି ଲୋ ମନ୍ଦ କରୁନି କାନ୍ଦୁନି ସବୁ ଭଲ ହେଇଯିବ ବାବୁ ଗୋଟେ କାମ କରୁନୁ 15 minutes ପାଇଁ ଖାଲି ତଳକୁ ଯା ଆସିବୁ ମୁଁ ଟିକେ ଖାଲି ଚୁପଚାପ ଯା ସେ ବେଇମାନସା କରକୁ ବନ୍ଧୁଦ୍ରୋହୀ ଦଣ୍ଡ ଦୁଇ ଜଣ ଯାକ ଫୁଲ ଦମରେ ମିଷ୍ଟି ପଛରେ ପଡ଼ି ଯାଇଛନ୍ତି ଏ କଥା ତ କିରଣ ବେଳା ଶୁଣିବନି ନା କ'ଣ ନା ମୋ ସାନ ଭଉଣୀ ଛୋଟ ପିଲା ବାବା ବୟସ ହେଇନି ଆଉ ସେ ଦୁଇ ଜଣ ସେଠି ମଟପଟ ନଟପଟ ହଉଛି କ'ଣ କରିବି କେମିତି କିରଣ ବେଳାକୁ ବୁଝେଇବି ଚଢ଼ିବିନି ତତେ ତତେ ମୁଁ ସେଫ୍ କରିଦେ ତମେ ହଁ ମୁଁ ଆଉ ଗଚ୍ଛେଦ ବାବୁ ତମର ସେ ଗାଉଁଲି ବାପସ ହେଲେନି ଶାଣୀକୁ କ'ଣ ପାଇଁ ଆକଟ କରୁନ ସେମାନେ କା ଆକଟ କରିବି କ'ଣ ଆକଟ କରିବି ଗାଈକି କୋଲା ଚାଲିବାର ଆଉ ସେଥିପାଇଁ ୟା ତା ବାଡ଼ିରେ ପଶିକି ଖାଇବାର ସେମାନେ ଚାରୁଲତା ଦେଖ ସେମାନେ କା ଗଚ୍ଛେଦ ବାବୁ ସେ ନାଲିଆ କି ଆଉ କାହାକୁ ଦେଖିବ ତମର ସେ ମପ ଚିଲି ଶାଳୀକୁ କହିଦେ ସେମାନେ କା ମନରେ ଠୁ ଦୂରରେ ରହିବ ନହେଲେ ମୁଁ ଚଟିବିନି କହିଦଉଛି ତମ ସ୍ୱାମୀ ତ ପୁରା ସାଧୁ ସନ୍ତଟା ଝିଅଙ୍କୁ ଅନାଏନି ମୋ ଶାଢ଼ୀ ଦେଖି ତମ ସ୍ୱାମୀ ଉପରେ ପଡ଼ି ଯାଉଥିବ ବୁଝିଲ ଚାରୁଲତା ତମ ସ୍ୱାମୀ ହଉଛି ଗୋଟେ ଡାହାଣୁ ଗୁଡା 24 ଘଣ୍ଟା ମୋ ଶାଳୀ ପତ୍ର ଖାଲି ନଙ୍ଗ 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 ହଉଛି ଗଚ୍ଛେଦ ବାବୁ ସେ ଗଜଳ ପାତିଆ ଗଜଳ ଲୋକ ଦେଖାଉନି କହିଦଉଛି ଜାଣିଛ ନା ପୋଲିସକୁ ଫୋନ କରିକି ସମରକ ଟୁଙ୍କି ଦେବି ଚାରୁଲତା
ଦେଖ ରାଗନି, ତମର ଅବସ୍ଥା ଯାହା ମୋ ଅବସ୍ଥା ସେୟା। ବେନି ଜନେ ସମଦଶା, ତେଣୁ ମିଳିମିଶିକିରି କିଛି ଗୋଟେ ପ୍ରତିକାର କରିବା, ଦେଖିବ ସବୁ ସମାଧାନ ହେଇଯିବ। ଚିନ୍ତା କର ଚାରୁଲତା, ଯଦି ନିଷ୍ଠିର ବାହାଘରଟା କରି ଦିଆଯାଏ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। କଣ ରାଇଟ କିରଣ ବେଳା ପରେ ରାଜି ହଉନି? ଚାରୁଲତା, ତମେ ଯଦି ଆମ କିରଣ ବେଳାକୁ ଟିକେ କନଭିନ୍ସ କରିଦିଅନ୍ତ ନା, ତାହେଲେ ତମର ମୋର ଟେନସନ ପୁରା ଖଲାସ ହେଇଯାଆନ୍ତା। ଠିକ ଅଛି, ତାହେଲେ ସେ ଦାୟିତ୍ୱଟା ମୋ ଉପରେ ସମାନିକ ଛାଡ଼ିଦିଅ। ଆପଣ କେତେ ଭଲ ଗଣେଶ ବାବୁ। ଦଣ୍ଡ ଏମିତି ମୋ ଶାଳୀକୁ ଧରୁଛି। ତାହିଁରେ କେତେ ଟେଷ୍ଟ ଲାଗୁଛି, ଚା'ଟା ପୁରା ଅମୃତ ଭଳି ଲାଗୁଛି। ମିଷ୍ଟି ତମେ କରୁଛ ନା? ନାଇଁ ମୋ ଭାଇନା, ଏ ଚା ମୋ ଦିଦି ବନେଇଛି। ଆଉ ଟିକେ କ୍ଷୀର ପଡ଼ିଥିଲେ ଆଉ ଟିକେ ବେଟର ହେଇଥାନ୍ତା। ବୁଝିଲୁ ଦିଦି, ଆଜି ଦଣ୍ଡ ଭାଇନା ଆଉ ଚକରା ନଥିଲେ ମୋ ଅବସ୍ଥା ପୁରା ତିନି ପାଞ୍ଚରୁ ଯାଇଥାନ୍ତା। ହଁ, ବହୁତ ବହୁତ ଧନ୍ୟବାଦ ଦଣ୍ଡପାଣି ବାବୁ, ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ କ'ଣ ପାଇଁ? ଥ୍ୟାଙ୍କ ୟୁ କ'ଣ ପାଇଁ? ଜଣେ ଭଦ୍ର ଲୋକ, ଜଣେ ସମାଜସେବକର କାମ ତ ସାହାଯ୍ୟ କରିବ, କରିବା ତ ମୋର ହବି। ସେଇଠି ମା, ଆଜି ମିସ୍ତ୍ରୀର ଯେମିତି ମକ ଚିହିଗଲା ନା, ମୁଁ ତ ଭାବିଲି ତାଙ୍କ ଦହି ଚଳିଗଲା। ଆଉ ଦହି ଚଳିଗଲା? ଭଗବାନ ବଡ଼ ଲୋକ, ମୋର ସେମିତି କିଛି ହେଇନି, ନହେଲେ ଜୀବନରେ ମୁଁ କେବେ ବି ଚାଲିପାରିନଥାନ୍ତି। କିଛି ଚିନ୍ତା ନାହିଁ, ତାହେଲେ ତମେ ଯଦି ଗୋଡ଼ ବାଙ୍କି ଯାଇଥାନ୍ତା ମୁଁ ନିଜ ଗୋଡ଼ ଆଣିକି ଲେଗେଇ ଦେଇଥାନ୍ତି। କଥା କହିକି ଦଣ୍ଡପାଣି ବାବୁ, ତାଙ୍କ କଥାକୁ କିଛି ଖରାପ ଭାବିବେନି, ସେ ଲୋକଟା ମୂଳରୁ ସେଇଆ। ଖରାପ ଭାବିନି, ବୁଝିଲି କିରଣ ବାଲା ମ୍ୟାଡ଼ାମ, ତାଙ୍କେ ଗୋଚି ମୋତେ ଏତେ ପ୍ରକାର କଥା କହିଛି, କୁହଣୀ ମାରିଛି, ନାକ ମୁଣ୍ଡରେ କୁନ୍ଦ ମାରିଛି, ତାଙ୍କେ ମୁଁ କିଛି ଖରାପ ଭାବିଛି? ମୁଁ ତ ଜାଣିଛି ତାଙ୍କର ସ୍କ୍ରୁ ଡିଲା। ଦେଖୁନ ଏ ବୁଢ଼ା ବେହିଆକୁ କେମିତି କହୁଛି, ନଜା ଶରମ ବୋଲି କିଛି ନାହିଁ, ଇଏ ନାରଣ ସବୁବେଳେ ମୋରି ଥାଳିରେ ବାଦ ପକେଇଲା। କିଛି ନାହିଁ ଧଣ୍ଡ ବାବୁ, ଘରେ କିଛି କାମ ନାହିଁ କାହିଁକି, ତୁ ଯିବୁ କି କରି ଦେଇକି ଆସିବୁ ଯାଇକି? ଚକରା ଆଜ୍ଞା, ମିଷ୍ଟ୍ରି ଟିକେ ଖିଆଲ ରଖିବୁ, ତାର ଯେମିତି କିଛି ଅସୁବିଧା ନ ହୁଏ। ହଁ ହଁ ମା, ମୁଁ ଖିଆଲ ରଖିବି, ଆଉ କେହି ଖିଆଲ ରଖିବେନି, ମୁଁ ଏକୁଟିଆ ରଖିବି। ହଁ ହ୍ୟାଲୋ ମିଷ୍ଟି, ଏ କିରଣ ବାଲା ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ପୁରା ପରଫେକ୍ଟ କଥା କହୁଛନ୍ତି, ଏକ୍ସରସାଇଜ୍ କରିବାକୁ ହେଲେ ତାହେଲେ ଗୋଟେ ଏକ୍ସପର୍ଟ ପାଖରୁ ଏକ୍ସରସାଇଜ୍ ଟ୍ରେନିଂ ନେବାକୁ ପଡ଼ିବ। ହେଟି ଭାଇନା, ତମେ କ'ଣ ମୋର କେହି ନୁହଁ କି? ତମେ ଟିକେ ମୋ ପାଇଁ ଠିକ୍ କରିଦେଉନ। ଅବଶ୍ୟ ଯେଉଁଟା କହୁଛ ଠିକ୍ କଥା କହୁଛ, ମୁଁ ସମୟ ଦେଇପାରିବି କି ନପାରିବି, କି ଦେଇପାରିବି, ଦେଇପାରିବି କିଛି ଅସୁବିଧା ନାହିଁ। ଇଆଡ଼ୁ ସିଆଡ଼ୁକୁ କ'ଣ ପାଇଁ ଯିବ, ଘର ଲୋକଟା ବାହାରକୁ ଯିବ, ଆଜିକାଲି ଦୁନିଆ ଯାହା ହେଲାଣି, ତାଙ୍କେ ମୁଁ ତ ପାଖରେ ଅଛି, ମୁଁ ଆରାମସେ ନେଇକରି ତାକୁ ଛାତ ଉପରେ କରିପାରିବି ଏକ୍ସରସାଇଜ୍। କ'ଣ କଲୁ ରେ ନାରଣ, ରେ ହେଇ ସେ କଥା କହୁନା, ଆଉ ଇଏ ପାଣି ଧଣ୍ଡ ପୁରା ଗହିର ଭିତରେ ଅଛି, ଆଉ କ'ଣ ମୁଁ ଯେତେ ଚେଷ୍ଟା କଲେ କ'ଣ ହବ, ଇଏ ଯୁଆଡ଼ୁ ଗୋଟେ ବାହାନା କରି ମିଶିବା କଥା ମିଶିବ ନା? ତାହେଲେ ଆପଣମାନଙ୍କ ମନ ଭିତରେ ସନ୍ଦେହ ହେଉଛି କି ଏଇଟା କ'ଣ ଯୋଗ ଏକ୍ସରସାଇଜ୍ ଶିଖେଇବ? ନାଇଁ, ମୁଁ ଯେତେବେଳେ ଛୋଟ ଥିଲି ମୋ ନାଁ ଅନୁସାରେ ତିଆରି ହେଇଛି ଏଇଟା, କେତେ ପୁରୁଣା ଚିନ୍ତା କରନ୍ତୁ, ମୋ ନାଁ ଦଣ୍ଡ, ଆମର ଏକ୍ସରସାଇଜ୍ର ମୁଖ୍ୟ ଆସନଟା ହେଉଛି ଦଣ୍ଡ, ଦଣ୍ଡ ମାରିବାଟା। ତାପରେ କଥା ସବୁ ଖରାପ ଲାଗୁଛି, ଏ ଯେଉଁ ବାବା ରାମଦେବ କେଉଁ ଯୋଗ ଶିଖୁଛେ, ଯୋଗ ଏହାକୁ ୟୋଗ କୁହନ୍ତେ, ତାଙ୍କେ ମୁଁ ୟୋଗ ଶିଖେଇବି ଚାରି ଦିନ ପର୍ଯ୍ୟନ୍ତ ଭାଇକିନା ଯାଇପାରିବନି। ଆଉ କ'ଣ ଜାଗା ଉପରେ ହବ ନା କ'ଣ? ଏରେ ବାକଡ଼ା, ବାହାରେ ଶୌଚ କରିବାଟା ପାପ ଜାଣିନୁ କି ସ୍ୱଚ୍ଛ ଭାରତକୁ ତୁ ଏଗ୍ନିଷ୍ଟ କରୁଛୁ? ହଁ, ତାଙ୍କେ ନନ୍ ସେନ୍ସ କୋର୍ଟକାର, ଶିଖୁନୁ ତାକୁ, ପେପର ପଡ଼ିବ। ଏତେ କଥା କହିବାର ଥିଲା, ଆହୁରି ଅଛି କାନରେ କହିବି। ଛାଡ଼ିବନି ନାରଣ। କ'ଣ ପାଇଁ ଛାଡ଼ିବି ରେ? ଏରେ ମୋ ଯୋଗା ଦେଖିନୁ, ତାହେଲେ ମୋ ଯୋଗଟା ବା ଟିକେ କଠିନ, ଲାଗିକି ରହିବାକୁ ପଡ଼ିବ, ମୋ ପାଖେ ପାଖେ ତାହେଲେ ସବୁବେଳେ ଲାଗିକି ରହିବାକୁ ପଡ଼ିବ। 15 ଦିନ ଦେଖିବ, 15 ଦିନ ଭିତରେ ଚିହ୍ନି ପାରିବନି, ପୁରା ଏକଦମ ସ୍ଲିମ୍ ହେଇଯାଇଥିବ। ବଢ଼ିଆ ହବ ଭାଇନା, ପ୍ଲିଜ୍ ମୋତେ ଟିକେ ଶିଖେଇ ଦିଅ ନା। ହେଇଟି ଦଣ୍ଡ ପଡ଼ିବ ଆଉ ଡେରି କାହିଁକି, ମିଷ୍ଟ୍ରିର କ୍ଲାସ୍ ଆରମ୍ଭ କରିଦିଅ। Thank you.
এমনি অভদ্র ভাবে কেন কথাবার্তা করছো? মো তোর ঘরের গেস্ট, অতিথি দেব বব। আউ কোন না গেস্টে উনু জামা জোড় দেখি তোতে নতমস্তক হইবি। তু যাইনু কাই এ পর্যন্ত? কোন রাত্রি খাইবা খাইকি যিবু কি? ও সে বাজে কথা বন্ধ কর। ভদ্রলোক সে কিন্তু কথা দেখা যায় জানি না। ধন্দাবু এই টিকিয়ে পূর্বরু পরে আপনার কহিলে আপনার মুহকু নাজ শরম কিছু নাই বলে মো বাবু ঠিক কথা কহিনি আরে কহুলে বলে কোন ঘরক ডাকি এমনি গইতাম সমস্ত মিশিকি চাকর পাখে সমস্ত মিশিকি বেজিত করব সাহায্য করিবাটা খারাপ আজিকা দুনিয়ার কাহু সাহায্য করব কথা নু আরে তো মাইকিনা যেত হেল্প কর সরি তো শাড়ি কি যেত সাহায্য করছি আও কে এইলে মতো কান্ধে বসে কি বুলে থা হেটে জিজু কালি ঠার মু দণ্ড ভাই না পাখে যোগ শিখিবি হ্যাঁ প্রি কিছু টঙ্কাটা নেবে নি কিছু যোগ মু শিখিয়া দরকার নাই ওরে দণ্ড ছিড়াই দিব কোন যাও যাওছি পরা মু যুক্তি করছি কি মু যাওছি তো এত জোর চেলে উঠছি কোন পাই তু যা মত কিছু কোন মু যাওছি পাছ যাওছি যাওছি মু চাট পি দিকে যাওছি তু যাই না যাই কোন দাজি ঠিক কোন দাজি ঠিক কাই রড় পাটে করছ মা মু পাটি করছি ও মু জীব দে গোড় কাই পচারুচান গোড় ছিঁদি যাব হট ননসেন টিকে ভদ্র মিশিছিনি কাহকু কেমিতি ব্যবহার করা যায় এতকি বি জানিনি রাখন্তুনি ম্যাডাম তুই পাই বা কৌছলি চারটা চকর পড়িছি বসে যাম তু আচ্ছা মু এতে ঠিয়া হলে তোর অসুবিধা কোন হচ্ছে শুনি ঠিয়া হলে অসুবিধা নাই যে দু গোড় কচালে অসুবিধা আছে যদি কচাড়ি কচাড়ি গোটা ছুঁদি যায় আমি বহু কষ্ট হব ম্যাম এই এঠু জিব্বু লাইনি দেখিবু জিব্বাকু ইচ্ছা আছে যে হলে তোমার দুঃখ দেখি কি গোড় আগুকু বড় নাই এই গোটে সামান্য গাড়ি হয়তো বেশি বড় বড় কথা কুচু ইউজলেস তে রাগি ইউজলেস কইলে কোন হবে যো বাহুক অপেয়া করছন সে বাহু পচাম আমি তাঙ্ক পাই অপেয়া করছো হলে সে আও গোটে যো নাই ফুর পোসাপ বলে সাঁ সাঁ হলে কোন হব সে যেমন কলে সেয়া কর আমি
ଆଉ ଗୋଡ଼ କାହାକୁ ନେଇ ଯାଉନ, ନନ୍ଦନକାନନ ବୁଲି ଆସିବ। ଯଦି କେହି ନ ମିଳିଲେ ମୁଁ ଫାଙ୍କା ଅଛି। ସମଝଦାର କୁ ନାହିଁ କାଫି, ଯଦି କହିବ ନା ମହାରାଣ ପୁରା ଗଦେଇ ଦେବି। କ'ଣ କହିଲୁ ଗଦେଇ ଦେବୁ? ହଁ କ'ଣଟା ଗଦେଇ ଦେବୁ ଶୁଣେ, କ'ଣଟା କଥା ଟିକେ ଶୁଣେ, ଭାରି ଗଦେଇ ଦେଲା ବାଲା। ଦେଖିଦେବ ମ୍ୟାଡ଼ାମ ଖରାପ ଲାଗିବନ? ଦେଖିଦେବେ ନାଇଁ, ମୁଁ ତ ଚାହୁଁଛି ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖିବା ପାଇଁ ମୁଁ ଏଫ୍ଆଇଆର୍ କରୁଛି। କ'ଣ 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 ମାରିଦେବ ନା କ'ଣ, ତାକୁ ଛାଡ଼ ଛାଡ଼ ଛାଡ଼, କେଉଁଠି କ'ଣ ତ ଛାଡ଼ିଦେବ ତାକୁ, ତ ଗୋଟେ ଜାଡ଼ା ଦେଇଛି, ଇଚ୍ଛା ହେଉଛି ତମ ତଣ୍ଟି ଚାହିଦେବା ପାଇଁ। କ'ଣ ପାଇଁ? ଓହୋ, ମଣିଷ ବଞ୍ଚିଗଲା। ଏଠି କାହିଁକି ଆସିଛ? ଯାଉନା ଆଉ କେଉଁ ଝିଅକୁ ଗାଡ଼ିରେ ବସି ବୁଲେଇବ। କ'ଣ କ'ଣ ଗାଡ଼ିରେ ବସି ବୁଲେଇବି? ଆରେ ଜାନୁ, ମୋ ନିଜର ପଟା ପାଉଛି ଥାଉ ଥାଉ, ମୁଁ ଅନ୍ୟ ଯେମିତି ଯିବି କ'ଣ ପାଇଁ କହିଲ? ସେତିକି ଥାଉ, ଆଉ ଏତେ ଭଦ୍ରଲୋକ ଦେଖେଇବା ଦରକାର ନାହିଁ। କିଏ ସେ ନନ୍ସେନ୍ସ ଇଡିଏଟ୍ ହରମ ଦାଦା, କିଏ ମୋ ନାଁରେ ମିଛତା କହିଛି କୁହ, ତାକୁ ବାଡ଼େଇ ତା ଗାଲ ସାଇଜ୍ କରିବି କୁହ। କିଏ ଆଉ କହିବ, ଯେଉଁମାନେ ଦେଖିଥିଲେ ସେଇମାନେ କହିଲେ। ନାଇଁ ଡିଅର୍, ଏସବୁ ମିଛ କଥା, କେବଳ ବାଳି ହେଇ ସତ ଆସ। ବାହୁ କ'ଣ ଦେଖୁଛୁ କ'ଣ ବିଷ କର, ଚାଲ ଯାହା କରିବା କଥା କର। ଏଥର ମୁଁ କିଛି ଦେଖିବି ନାହିଁ କି ଶୁଣିବି ନାହିଁ, ଏଥର ରୋମାନ୍ସ କର ହେଲା, ମୁଁ ଏଠି ଆଖି ବୁଲି ଦେଉଛି। ଦେଖିଲେ ବି କାହାକୁ କହିବୁନି ହେଲା ବାବୁ, ମଝିରେ ମଝିରେ ଟିକେ ଦେଖିବି କି? ଆମର କାଲି ଚାଲୁ ମ୍ୟାଡ଼ାମ, ବହୁତ ସମୟ ହେଲାଣି ଠିଆ ହେଲେଣି, ଆଉ ଜମେ ଅପେକ୍ଷା କର ନାହିଁ, ଯାହା କହିବା ତା କର, ମୁଁ ଏଥର ଯାଉଛି। ତୋତେ କ'ଣ ପଚାରି କରିବେ, ଚାଲୁ ଜାନୁ କଣ୍ଟିନ୍ୟୁ। ବାହୁ ରାସ୍ତା ମିଷ୍ଟି, ମୁଁ ତୋ ବାହାଘର ଠିକ୍ କରିଦେଇଛି, ଯେତେ ଶୀଘ୍ର ସମ୍ଭବ ତୋ ବାହାଘର କାମଟା ସାରିଦେବି। ଜିଜୁ, ତମେ ମୋତେ ନ ପଚାରି କେମିତି ମନ ଇଚ୍ଛା ମୋ ବାହାଘର ଠିକ୍ କରିଦେଲ? ତୋତେ ପଚାରିବି, ତୋତେ କ'ଣ ପାଇଁ ପଚାରିବି? ମୁଁ ଯୋଉଠି ଠିକ୍ କରିବି ତୁ ସେଇଠି ବାହାହବୁ। କ'ଣ ଭାବିଛୁ, ତୋ ବାହାଘର ମୁଁ ଯୋଉଠି ନାହିଁ ସେଇଠି କରିଦେବି? ନା, ଗୋଟେ ଭଲ ପ୍ରସ୍ତାବ ବାଛିଛି, ଜାଣିଛୁ, ତୋତେ ବାହା ହବ ବୋଲି ସେ ମୋତେ 10,00,000 ଦେବ ବୋଲି କହିଛି। କ'ଣ ଶୁଣିଲି ରେ ନାରୀ, କହିକି ମୋ ଜୀବନେ ଆସିଥିଲ ତୁମେ ହେ ପ୍ରଭୁ। ବାରମ୍ବାର ଗୋଟିଏ କଥା କାହିଁ ଜମି ଚାଲିଛ କହିଲ, ତମେ ଭଣୀ ପଛରେ କାହିଁ ପଡ଼ିଛ? ନିରିହ ଛୁଆଟା, ତାର କଣ ବାହାଘର ବୟସ ହେଲାଣି? ବାବୁ ଯାହା କହନ୍ତି ଠିକ କଥା କହୁନ୍ତି, ମିର୍ଚିକୁ ଏ ବୟସରେ ବେଶୀ ପ୍ରେସର ଦେବାଟା ଠିକ ନୁହଁ। ତାଙ୍କର ଏବେ କଣ୍ଡିସନ ଯାହା, ତାଙ୍କୁ ଏବେ ଯେତେ ହାଲକା ଫୁଲକାରେ ଛାଡ଼ିଦେବ ସିଏ ଠିକ ସୁସ୍ଥ ସବଳ ରହିବ ତାଙ୍କ ମସ୍ତିଷ୍କ। ନହେଲେ ଛୁଆଟାକୁ ମୋର ସଂସାର ପେଟରେ ବାନ୍ଧିବାକୁ ବସିଛ ନା, ତମେ କେଡ଼େ ନିଷ୍ଠୁର ଲୋକଟା ମ। କ'ଣ କହିଲ, ମୁଁ ନିଷ୍ଠୁର? ନାଇଁ ମୁଁ ନିଷ୍ଠୁର, ଏ କିରଣ ବାଳା ମତେ ଟିକେ ବୁଝିବାକୁ ଚେଷ୍ଟା କର। କିଛି ମୋର ବୁଝିବା ଦରକାର ନାହିଁ, ମୋର ଗୋଟିଏ କଥା, ମିଷ୍ଟି ବାହା ହବନି। ବାହା ହବନି? ମୁଁ କହୁଛି ସେ ବାହା ହବ। କ'ଣ କଲୁ ରେ ନାରଣ? ଚଲେଇବେ ଚିନ୍ତା କରୁଛୁ? କଣ ଭାବୁଛୁ,
କିଛି ଭାବିବା ଦରକାର ନାହିଁ, ମୁଁ ଅଛି ମାନେ ତୋର କିଛି ହବନି, ମୁଁ ସବୁ କଥା ବୁଝିବି ହେଲା। ଫୁଲ ଗଡବଡ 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 ଫୁଲ ଗଡବଡ ଫୁଲ ଗଡବଡ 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 ଫୁଲ ଗଡବଡ।